ରାଜା ଶାସନ ସମୟରେ ଏବଂ ପରେ ଇଂରେଜ ଶାସନଧୀନ ଥିବା ବେଳେ ବଳ ସମ୍ପ୍ରଦାୟର ବୀରତ୍ୱ ଦେଶର ଗୌରବ ଏବଂ ଗାରିମା ବୃଦ୍ଧି କରିଛି। ଏହି ଲଢୁଆ ଜାତି ବେଶ ବଳୁଆ ଥିବାରୁ ସେମାନଙ୍କୁ ବଳ ଜାତିର ମାନ୍ୟତା ପ୍ରଦାନ କରିଥିଲା। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲରେ ବଳ ସମ୍ପ୍ରଦାୟ ତରଫରୁ ଏକ ବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଧର୍ମଶାଳାର ପୂର୍ବତନ MLA ତଥା ରାଜା ସାହେବ ଗୁରୁଚରଣ ଟିକାୟତ। ଏଥିରେ ସେ କହିଥିଲେ ଯେ ପ୍ରତ୍ୟେକ ଜାତିର ଗୋଟିଏ ନିର୍ଦ୍ଦିଷ୍ଟ ଇତିହାସ ଓ ପରମ୍ପରା ଏବଂ ସଂସ୍କୃତି ରହିଛି। ଏହା ହିଁ ଗୋଟିଏ ଜାତିର ପରିଚୟ। ଏହାର ବିକାଶ, ସୁରକ୍ଷା ଏବଂ ସମୃଦ୍ଧି ଆବଶ୍ୟକ। ଏହି ଧାରରେ ବଳ ସମ୍ପ୍ରଦାୟକୁ ନେଇ ଭାରତ ଏବଂ ବିଶ୍ୱ ଇତିହାସରେ ବହୁ ଗାରିମା ରହିଛି। ଦୀର୍ଘ 1500 ବର୍ଷ ଧରି ଏହି ସମ୍ପ୍ରଦାୟ ଶକ୍ତିଶାଳୀ ଯୋଦ୍ଧା ଶ୍ରେଣୀର ବୋଲି ଇତିହାସରେ ପ୍ରମାଣ ରହିଛି ବୋଲି ରାଜା ସାହେବ କହିଥିଲେ। ଏହାକୁ ଏକତ୍ରୀକରଣ କରିବା ସହ ଏହି ଜାତିକୁ ତାର ସମୃଦ୍ଧି ଇତିହାସକୁ ମନେ ପକାଇ ସେମାନଙ୍କ ମଧ୍ୟରେ ଅଧିକ ଦେଶ ଏବଂ ଜାତିପ୍ରେମ ଜାଗ୍ରତ କରାଯିବା ଆବଶ୍ୟକ ବୋଲି ସେ କହିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଳ ସମ୍ପ୍ରଦାୟର ସମସ୍ତଙ୍କୁ ଯୋଗାଯୋଗ କରାଯାଇ 2021 ସୁଦ୍ଧା ସେମାନଙ୍କୁ ନେଇ ଏକ ବଡ଼ ଧରଣର ସଂଗଠନ କରି ଯୋଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ମୁଁ ହେଲି ଗୁରୁଚରଣ ଟିକାୟତ, କିନ୍ତୁ ମୁଁ ବଳ ବଂଶଜ, ମୋ ବାପାଙ୍କର ବଡ଼ ପୁଅ ହେଇଥିବାରୁ ମୋ ନାଁ ଗୁରୁଚରଣ ଟିକାୟତ ହେଇଛି। କ'ଣ କହିବେ ଆଜିର ଯେଉଁ ବୈଠକ କରିଥିଲେ କ'ଣ ତା ପ୍ରକାର? ଆଜିର ବୈଠକଟା ହଠାତ୍ ହେଇନାହିଁ, ଆଜିର ବୈଠକଟା ଆଜି ତୃତୀୟ ବୈଠକ। 25 ବର୍ଷ ଆଗରୁ ଆମେ ଏଇ ବୈଠକ ଚଲେଇଥିଲୁ, ନିର୍ଦ୍ଦିଷ୍ଟ ଭାବରେ ଚାଲିଥିଲା ଏବଂ ଗୁଜୁରାଟରୁ ଆମେ ଯାଇଥିଲୁ, ଏଠି ମହାରାଷ୍ଟ୍ର ଯାଇଥିଲୁ, ସେଠି ନନ୍ଦନନ୍ଦନ ବଳ ଏବଂ ସେତେବେଳେ ଯେଉଁ ଥିଲେ ଗୁଜୁରାଟର ମନ୍ତ୍ରୀ ଥିଲେ କି ଭୁଜବଳ ଛଗନ ଭୁଜବଳ, ସେମାନେ ଆମକୁ ସାହାଯ୍ୟ କରୁଥିଲେ ଏବଂ ଇଏ ବଳ ବଂଶମାନଙ୍କର ଯେଉଁ ଡାଇଭର୍ସିଟି ମାନେ ଆମେ ଯେଉଁ ମାଇଗ୍ରେଟେଡ଼୍ ହେଇକି ଆସିଲୁ ସେଇଠୁ ସେଇପଟରୁ ଆସିଛୁ, ବିଶେଷ କରି ଭୋନସଲେ ଫ୍ୟାମିଲି, ଯେଉଁ ଶିବାଜୀଙ୍କର ଭୋନସଲେ ଫ୍ୟାମିଲିର ସହିତ ଆମେ ମରଠାମାନଙ୍କ ସହିତ ଯେଉଁ ଆସିଛୁ, କେମିତି ଆସିଲୁ, କେଉଁଠି ରହିଲୁ, କେଉଁ ଆମେ ସବୁ ବିଭିନ୍ନ ଦିଗକୁ ପଳାଇ ଯାଇଛୁ, କିଏ ଦକ୍ଷିଣକୁ ଯାଇଛି, କିଏ ଉତ୍ତରକୁ ଯାଇଛି, କିଏ ପୂର୍ବକୁ ଯାଇଛି, କିଏ ପଶ୍ଚିମକୁ ଯାଇଛି, କିଏ ବି ମଧ୍ୟ ଯାଇକି ଆମେରିକାରେ ଅଛି ତ କିଏ ଯାଇକି ମାନେ ହଙ୍ଗେରୀରେ ଅଛି ତ କିଏ ଏଠି ପୋଲାଣ୍ଡରେ ଅଛି ତ ଏମିତି ଅଛନ୍ତି ବିଭିନ୍ନ ଜାଗାରେ ବଳବଂଶ ଅଛନ୍ତି। ବଳବଂଶରକୁ କାହିଁକି ପ୍ରାଧାନ୍ୟ ଦିଆଯାଉଥିଲା ଯେ ତାଙ୍କୁ ପାରସ୍ୟ ଦେଶର ଲୋକମାନେ ବା ରଜାମାନେ ସେମାନେ ବଳବଂଶକୁ ସଂଗ୍ରାମୀ ଯୋଦ୍ଧା ଏବଂ ହାଇ ପାୱାରଫୁଲ ସ୍ଟ୍ରେଙ୍ଗଥ୍ ଥିବା ଲୋକ। ଯାଜପୁରରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।